ଜଗଦ୍ଗୁରୁ କରି ବୁଲଇ ଜଗଦ୍ଗୁରୁ କରି ବୁଲଇ ଭବାରଣ୍যେ ବାଇଆ ଆପେ ଜଗଦ୍ଗୁରୁ ବୋଲାଏ ସବୁ ତାହାରି ମାୟା ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା ତୁଟି ଯାଏ ବାସନା ଆପେ ଆପଣାକୁ ଚିହ୍ନିଣ ହେଲି ବାଇଆ ସିନା ଆପେ ଆପଣାର ଗୁରୁ ସେ ଆପେ ଶିଷ୍ୟ ବୋଲାଏ ଆପେ ଶିଷ୍ୟ ବୋଲାଏ ଆପେ ଆପଣାକୁ ଶିଖାଇ ପରେ ଶିଖାଉଥାଏ ଆପେ ସେହି ଜୀବ ହୋଇଣ ଆପେ ହୁଏ ପରମ ଆପେ ହୁଏ ପରମ ଆପେ ଆପଣାକୁ ଚିହ୍ନିଣ ଆପେ କରେ ଭଜନ ଆପେ ଆପଣାକୁ ଚିହ୍ନିଲେ ଆତ୍ମଜ୍ଞାନୀ ହୁଅଇ ଆତ୍ମଜ୍ଞାନୀ ହୁଅଇ ଜଗତରେ ସେହି ଭକତ ପଦ ବିକୁଲ ଭଇ ଆପେ ଶିଷ୍ୟ ହୋଇ ମଣଇ ଗୁରୁ ରୂପେ ଜଗତ ଗୁରୁ ରୂପେ ଜଗତ ସୁଖ ଦୁଃଖ ସମ କରିଣ ହୁଏ ଭ୍ରମଣରତ ଆପେ ଆପଣାର ବନ୍ଧୁକୁ ଆପେ ଆପଣା ଗୁରୁ ଆପେ ଆପଣା ଗୁରୁ ଚିହ୍ନି ଯଦି ମନ ପାରିବୁ ତରି ଯିବୁ ସଂସାରୁ ମଞ୍ଜି ମଧ୍ୟେ ଗଛ ଲୁଚିଛି ଡିମ୍ବ ମଧ୍ୟରେ ପକ୍ଷୀ ଡିମ୍ବ ମଧ୍ୟରେ ପକ୍ଷୀ ଏହି ରୂପେ ସବୁ ଠାବରେ ନାମ ବ୍ରହ୍ମ ବ୍ୟାପିଛି ବୁଦ୍ଧିଟି ପରମ ପୁରୁଷ ସିଦ୍ଧି ତାହାଙ୍କ ସଖା ସିଦ୍ଧି ତାହାଙ୍କ ସଖା ଆଠ ସ୍ଥାନେ ଦେଲେ ଧାରଣା ମିଳେ ତାହାଙ୍କ ଦେଖା ସୁଜାଣ ମନକୁ ଖଟାଅ ଗୁରୁ ଚରଣେ ନୀତି ଗୁରୁ ଚରଣେ ନୀତି ନିର୍ବାଣ ପଦକୁ ଲଭିବୁ ଜାତ ହୋଇବ ପ୍ରୀତି ପିରତି ପଥଟି ଜଗତେ ଅଟେ ଅତି ଖସଡ଼ା ଅଟେ ଅତି ଖସଡ଼ା ଯେତେ ଯତନରେ ଚାଲିଲେ ତହିଁ ମିଳେ କଚଡ଼ା ଗୁରୁ ପଦେ ପାଇ କଚଡ଼ା ଯେହୁ ହୁଏ ଆନନ୍ଦ ଯେହୁ ହୁଏ ଆନନ୍ଦ ତାକୁ ରକ୍ଷା ନିଜେ କରନ୍ତି ପ୍ରଭୁ ପରମାନନ୍ଦ ଆରେ ମନ ବାଳକ ପରି ତୁ ହୁଅ ଦୃଢ଼ ବିଶ୍ୱାସୀ ଆଉ ତମ ପଥରେ ଚାଲିବୁ ପଦ ନ ଯିବ ଖସି ସାପୁଆ କେଳା ତୁ ହୋଇଣ ମନ ସର୍ପକୁ ଧର ଆଉ ଯୋଗମଣି କର ଗ୍ରହଣ କରି ବିଷ ବାହାର ଜାଣି ନ ଜାଣିଲା ପରାୟ ହୋଇ ବୁଲ ସଂସାରେ ହୋଇ ବୁଲ ସଂସାରେ ପଣ୍ଡିତ ଆଗରେ ନକର ବାଦ ବିଦ୍ୟା ବଳରେ
ଆଖି ଥାଉ ଅନ୍ଧ ହୋଇବୁ ଯେବେ ଭ୍ରମଣରେ, ଆଉ କାନ ଥାଇ କାଲ ହୋଇବୁ ପୁଣି ବଡ଼ କୌଶଳେ, ଆଉ ମୁଖ ଥାଇ ମୂକ ଯେ ହୁଏ କିଛି ବୁଝଇ ସେହି, କିଛି ବୁଝଇ ସେହି, ପଣ୍ଡିତପଣ ଯେ ଦେଖାଏ ସେହି ଗଞ୍ଜି ହୁଅଇ। ନାନା ଜାତି ଶାସ୍ତ୍ର ପୁରାଣ ଅଟେ ବେଦର ଶାଖା, ଅଟେ ବେଦର ଶାଖା, ମୂଳକୁ ତେଜିଣ ଡାଳରେ ଭ୍ରମୁଥାନ୍ତି ବୋକା। ଦଶନାଦ ଯେହୁ ଶୁଣଇ ତାର ହଜଇ ଚେତା, ଆଉ ଦଶନାଦ ଯେହୁ ଶୁଣଇ ତାର ହଜଇ ଚେତା, ଆଉ ଜଗତକୁ ଜୟ କରିଣ ଶେଷେ ହୁଏ ବକତା, ଶେଷେ ହୁଏ ବକତା। ଦଶମ ଦଶାକୁ ଯେ ଲଭେ ଦଶା ତୁଟଇ ତାର, ଆଉ ଦଶମ ଦଶାକୁ ଯେ ଲଭେ ଦଶା ତୁଟଇ ତାର, ଅରୂପାନନ୍ଦରେ ମାତିଣ ଭୁଲେ ପର ପର, ଅରୂପାନନ୍ଦରେ ମାତିଣ ଭୁଲେ ପର ପର। ବେଦବର ଅଟେ ଦେହ ବିଷ୍ଣୁ ଅଟଇ ମନ, ବିଷ୍ଣୁ ଅଟଇ ମନ, ଶିବ ରୂପୀ ସଦା ବୋଲାଏ ପ୍ରାଣୀଙ୍କର ବଚନ। ଭଗବାନ ବୋଲି ଯାହାକୁ କହୁଅଛି ଜଗତ, କହୁଅଛି ଜଗତ, ଯୋଗର ଅଧୀନ ସେମାନେ ହୋଇଥାନ୍ତି ସତତ। ସୁଜନର ସେହି ବାନ୍ଧବ ଦୁର୍ଜନର ଯେ ଯମ, ଏ ସୁଜନର ସେହି ବାନ୍ଧବ ଦୁର୍ଜନର ଏ ଯମ, ଆଉ ଦିନ ରକ୍ଷାକାରୀ ଅଟନ୍ତି ଗର୍ବୀ ଗର୍ବନାଶନ, ଗର୍ବୀ ଗର୍ବନାଶନ, ଦିନ ରକ୍ଷାକାରୀ ଅଟନ୍ତି ଗର୍ବୀ ଗର୍ବନାଶନ। ଭାବନାରୁ ସୃଷ୍ଟି ହୁଅଇ ପ୍ରାଣ ବିଜୁଳିବତ, ପରମଟି ଭଗବାନ ଯେ ଜୀବ ଅଟେ ଭକତ। ଭକ୍ତ ହୃଦେ ଥାଇ କହନ୍ତି କଥା ମଧୁର ସ୍ୱରେ, ଆଉ ଭକ୍ତ ହୃଦେ ଥାଇ କହନ୍ତି କଥା ମଧୁର ସ୍ୱରେ, ଭକ୍ତ ଭଗବାନ ସମାନ ହୋଇଥାନ୍ତି ବେଭାରେ, ହୋଇଥାନ୍ତି ବେଭାରେ, ଭକ୍ତ ଭଗବାନ ସମାନ ହୋଇଥାନ୍ତି ବେଭାରେ। ବ୍ରହ୍ମକୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ, ସେହି ଉତ୍ତମ ଗୁରୁ, ବ୍ରହ୍ମଦର୍ଶୀ ସିନା ହୋଇବୁ କୃପା କରିଲେ ଗୁରୁ। ଆଉ ଗୁରୁ ବତାଅନ୍ତି ଜପକୁ ଶିଷ୍ୟ ଜପେ ଅଜପା, ଏ ଗୁରୁ ବତାଅନ୍ତି ଜପକୁ ଶିଷ୍ୟ ଜପେ ଅଜପା, ଆଉ ଗୁରୁ ଦେଖାଅନ୍ତି ପୁରୁଷ ଶିଷ୍ୟ ଦେଖେ ଅଦେଖା, ଶିଷ୍ୟ ଦେଖେ ଅଦେଖା, ଗୁରୁ ଦେଖାଅନ୍ତି ପୁରୁଷ ଶିଷ୍ୟ ଦେଖେ ଅଦେଖା। ମନ୍ତ୍ରରାଜ ବେନି ଅକ୍ଷର ଜପ କର ପବନେ, ଜପ କର ପବନେ, ତେବେ ଯାଇ ଚିହ୍ନି ପାରିବୁ ଦିଅଁ ଶପଥ ଦିନେ। ମନକୁ ସାଧନ କରିଲେ ଯିବୁ ସଂସାରୁ ତରି, ଯିବୁ ସଂସାରୁ ତରି, ଅଦେଖା ପୁରୁଷ ଦେଖିବୁ ତୋର ପ୍ରାଣ ବିହାରୀ। ମାୟାକୁ କରିଲେ ଦଳନ ଜୀବ ହୁଏ ପରମ,
ଏହିପରି ଜୀବ ପରମ ଏକ ନୁହନ୍ତି ଭିନ୍ନ। ଚିହ୍ନିଲେ ଅଚିହ୍ନା ପୁରୁଷ ନର ଲଭଇ ଶାନ୍ତି, ନର ଲଭଇ ଶାନ୍ତି। ଗୁରୁପାଦ ପଦ୍ମେ ପୂଜିଣ ଏହା ବୁଝ ଝଟତି। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦ କବାର ହରି ବୋଲ। ବାଇଆ ବାବାଙ୍କର ମଧ୍ୟ ଜୟ ହେଉ। ବୋଲ ଆନନ୍ଦ କବାର ହରି ବୋଲ।